ପ୍ରତ୍ୟେକ ପିଲାଙ୍କୁ ମୁଁ ମୋର YouTube channel revolution in education 3.0କୁ ପିଲାମାନେ ସ୍ୱାଗତ ଜଣାଉଛି। ଆଜିର ଯେଉଁଟା ଚର୍ଚ୍ଚିତ ବିଷୟ, ବହୁତ ପିଲା ମୋତେ କୋଶ୍ଚିନ୍ କରିଥିଲେ, ସେଇ କୋଶ୍ଚିନ୍କୁ ଅନୁଯାୟୀ ମୁଁ ଭିଡ଼ିଓ ଆଣିଛି। ପିଲାମାନେ, ତୁମେ କେମିତି ଜାଣିବ ଯେ ତୁମର ସେକେଣ୍ଡ ସିଲେକ୍ସନ୍, ତୁମର ଡିଜାୟାର ଥିବା, ଇଚ୍ଛା ଥିବା କଲେଜ ତୁମକୁ ମିଳିବ କି ନାହିଁ, ଏ ବିଷୟରେ ମୁଁ ଆଲୋଚନା କରିବି। ସେକେଣ୍ଡ ସିଲେ ମୁଁ ଦ୍ୱିତୀୟରେ ଆଲୋଚନା କରିବି ଯେ ଫାର୍ଷ୍ଟ ସିଲେକ୍ସନ୍ ପିଲାମାନେ କାହିଁକି ଆଡ଼ମିସନ୍ କରୁନାହାନ୍ତି ବା ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ରିପୋର୍ଟିଂ, ସାର୍ଟିଫିକେଟ୍ ଭେରିଫିକେସନ୍ 16 ତାରିଖରୁ ଯେଉଁ 18 ତାରିଖ ଭିତରେ ରହିଛି। ଆଜି ହେଉଛି ପିଲାମାନେ 15 ତାରିଖ। ବର୍ତ୍ତମାନ ସମୟରେ ଯେଉଁ ତୁମର 13ରୁ 18 ଯେଉଁ ଫ୍ରିଜ୍ ଆଉ ସ୍ଲାଇଡ୍ ଅପ୍ କରିବାର ଯେଉଁ ଅବଧି ରହିଛି, ପିଲାମାନେ 13 ତାରିଖରୁ 15 ତାରିଖ ଭିତରେ 5% ପିଲାଙ୍କୁ ଛାଡ଼ିଦେଲେ ମ୍ୟାକ୍ସିମମ୍ ପିଲାମାନେ ସ୍ଲାଇଡ୍ ଅପ୍ କରୁଛନ୍ତି। ଏହାର ଅର୍ଥ ଫାର୍ଷ୍ଟ ସିଲେକ୍ସନ୍ରେ ପିଲାମାନେ ଆଡ଼ମିସନ୍ ନେଉନାହାନ୍ତି। ସାମ୍ସ ସହିତ ଆମର ମଧ୍ୟ ପିଲାମାନେ କଣ୍ଟାକ୍ଟ ରହିଛି। ସାମ୍ସ ତରଫରୁ ଯାହା ତଥ୍ୟ ପିଲାମାନେ ହସ୍ତଗତ ହେଇଛି, ପାଖାପାଖି 5ରୁ 10% ପିଲାମାନେ, ଯେଉଁମାନଙ୍କର ଭଲ ମାର୍କ ବା ର୍ୟାଙ୍କ ଅଛି, ସେମାନଙ୍କର ସାଟିସ୍ଫାକ୍ଟୋରୀ କଲେଜ ସେମାନଙ୍କୁ ମିଳିଛି, ସେମାନେ ଆଡ଼ମିସନ୍ ହେଉଛନ୍ତି। ସେମାନଙ୍କର ସଂଖ୍ୟା 5ରୁ 10% ଭିତରେ। ପିଲାମାନେ, ତୁମେ ହିସାବ କର ପିଲାମାନେ, ଟୋଟାଲ୍ ସିଟ୍ରେ 90% ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ପିଲାମାନେ ନେଇପାରୁନାହାନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା। ତୃତୀୟରେ, ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ରେ କାହିଁକି ପିଲାମାନେ ଆଡ଼ମିସନ୍ ହେବେ, ବର୍ତ୍ତମାନ କାହିଁକି ହେଉନାହାନ୍ତି, ସେତେବେଳେ କାହିଁକି ହେବେ, ସେ ବିଷୟରେ ପିଲାମାନେ ଏ ଭିଡ଼ିଓରେ ଆରମ୍ଭ ଆମେ କରିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥିବ ପିଲାମାନେ, ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗଙ୍କ ସହିତ ସେୟାର କରିବ, ଯଦି ଇନଫର୍ମେସନ୍ଟା ତୁମକୁ ଭଲ ଲାଗେ। ପିଲାମାନେ, ଯିବା ଏବେ। ଦେଖିପାରୁଥିବ ପିଲାମାନେ, ମୁଁ ସେଇ ଜିନିଷ ମେନସନ୍ କରିଛି। ପ୍ରଥମ ପଏଣ୍ଟ ଯେଉଁଟା ଆମେ ଆଲୋଚନା କରିବା ପିଲାମାନେ, ତୁମେ କେମିତି ଜାଣିବ ଯେ ସେକେଣ୍ଡ ସିଲେକ୍ସନ୍ରେ ଇଚ୍ଛା କରୁଥିବା କଲେଜ ତୁମକୁ ମିଳିବ କି ନାହିଁ? ଫାର୍ଷ୍ଟ ଥିଙ୍ଗସ୍ ମୁଁ ତୁମକୁ କହୁଛି ପିଲାମାନେ ଯେ ତୁମେ ଯେଉଁ କଲେଜର ତୁମର ପ୍ରିଫରେନ୍ସ ଆସିଛି, ତୁମର ସପୋଜ୍ ତୁମେ 10ଟା କଲେଜ ଦେଇଥିଲ, ତୁମର 6 ନମ୍ବର କଲେଜରେ ପ୍ରିଫରେନ୍ସ ଆସିଛି, ଉପରକୁ ଯେଉଁ 5, 4 ନମ୍ବର କଲେଜ ଯେଉଁମାନେ ଅଛି, ତାର କଟଅଫ୍କୁ ୟା କଟଅଫ୍କୁ ତୁମେ କମ୍ପାରିଜନ୍ କର। ଯଦି 6 ନମ୍ବର କଟଅଫ୍ ଠାରୁ 5 ନମ୍ବର ବା 4 ନମ୍ବରରେ ଯେଉଁ କଲେଜ ସବୁ ରହିଛି, ତାର କଟଅଫ୍ ଯଦି, ତାର ଗେପ୍ ଯଦି 5ରୁ 8 ମାର୍କର ଥାଏ, ତାହେଲେ ତୁମର 100% ତୁମ ପିଲାମାନେ ହେଇଯିବ, ସେକେଣ୍ଡ ସିଲେକ୍ସନ୍ ଆସିବ। କାହିଁକି ମୁଁ କହିବି ନା, ସେକେଣ୍ଡ ସିଲେକ୍ସନ୍ରେ କଟଅଫ୍ ତୁମର ହେଉଛି 5 ମାର୍କରୁ ହେଲା 8 ମାର୍କ ଭିତରେ ଭେରି କରିବ। ତୁମେ ଦେଖିଦିଅ, ତୁମର ଯେଉଁ କଲେଜ ପିଲାମାନେ ସିଲେକ୍ସନ୍ ତୁମର ହେଇଛି, 5 ନମ୍ବର କଲେଜ ସିଲେକ୍ସନ୍ ହେଇଛି, ଉପରକୁ ଏଇଟା ଧର 5 ନମ୍ବର କଲେଜ ତୁମର ସିଲେକ୍ସନ୍ ହେଇଛି, ଉପରକୁ 4, 3 ସିରିଏଲ୍ ଥିବ, ତୁମେ ତାର କଟଅଫ୍ ପିଲାମାନେ ଦେଖିଦିଅ କେତେ ଯାଇଛି। ତୁମଠାରୁ ଯଦି ସେ 5 ମାର୍କ କିମ୍ବା 8 ମାର୍କ ଯଦି ରହିଛି ଅଧିକ, ତାହେଲେ ତୁମେ ଭାବ ଯେ ତୁମର ସେକେଣ୍ଡ ସିଲେକ୍ସନ୍ ପିଲାମାନେ ଆସିଯିବ। ବୁଝିପାରିଲ? ଏଇଟା ତାର ହେଉଛି ମେନ୍ ପ୍ରୋସିଡ଼ିଓର, ତୁମେ ଜାଣିବାର ତରିକା। ଯଦି ତୁମେ 5 ମାର୍କ ଭିତରେ ରହୁଛ, ଡିଫରେନ୍ସ ତୁମର ଯଦି 5 ମାର୍କ ରହୁଛି, ଉପର କଲେଜ ଯେଉଁ 5 ମାର୍କ ବା 3 ମାର୍କ ରହୁଛି, ତୁମର 100% ସେକେଣ୍ଡ ସିଲେକ୍ସନ୍ ପିଲାମାନେ ଆସିବ, ଏଥିରେ ସନ୍ଦେହ ନାହିଁ। ବୁଝିପାରିଲ? ଏଇଟା ହେଉଛି ତାର ଜାଣିବାର ପ୍ରୋସିଡ଼ିଓର ବା ଟେକ୍ନିକ୍। ଆମେ ଯଦି ପ୍ରିଭିୟସ୍ ଇୟର୍ରେ ସେମିତି ଦେଖିବା, ଫାର୍ଷ୍ଟ ସିଲେକ୍ସନ୍ ଯେତିକି କଟଅଫ୍ ଯାଇଥିଲା, ସେକେଣ୍ଡ ସିଲେକ୍ସନ୍ରେ 5-6 ମାର୍କ ପିଲାମାନେ କଟଅଫ୍ କମିବ। କାରଣ ଏଠି ତୁମେ କହୁଥିବ, ସାର୍, 2-3 ମାର୍କ କମିବ, ଏତେ କେମିତି କମିବ? ପିଲାମାନେ, ଯେହେତୁ ବିଭିନ୍ନ ପ୍ରକାର ଅଟୋନମସ୍ ୟୁନିଭର୍ସିଟି କଲେଜ ରହିଛି, ବହୁତ ମାତ୍ରାରେ କଲେଜ ରହିଛି, 5ରୁ 7 ମାର୍କ ପିଲାମାନେ ଭେରି କରିବ। ତୁମର ଯେଉଁ କଲେଜ ସିଲେକ୍ସନ୍ ଆସିଛି, ତାର ଉପରକୁ ଯେଉଁ କଲେଜ ପିଲାମାନେ ତୁମେ ଅଛି ଦେଖ, 5-7 ମାର୍କ ଯଦି ଭେରି କରୁଛି, ତୁମର ସେକେଣ୍ଡ ସିଲେକ୍ସନ୍ରେ ହେଇଯିବ, ହେଲା, ନୋ ଡାଉଟ୍। ତାପରେ ଯେଉଁମାନେ କିଛି ପିଲା କହୁଛନ୍ତି, ସାର୍, ଆମର ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ପିଲାମାନେ, ତୁମର ଯଦି ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି, ତୁମେ ତୁମର କେତେ ମାର୍କ ତୁମେ ଜାଣିଛ। ତୁମେ ଦେଇଥିବା କଲେଜ ଯେଉଁଟା ଲାଷ୍ଟ 10 ନମ୍ବରରେ ଦେଇଛ, ତାର କଟଅଫ୍କୁ ତୁମେ ମ୍ୟାଚ୍ କର, ଦେଖ କେତେ ଭିତରେ ତୁମର ହେଉଛି ଆଉ କେତେ ତୁମକୁ ହେବା ପାଇଁ ପଡ଼ିବ ପିଲାମାନେ। ହେଲା, ଏଥି ମଧ୍ୟ ତୁମେ ପୁରାପୁରି 100% କ୍ଲିୟର୍ ହେଇଯିବ। ତାପରେ ଏଇଟା ଥିଲା ମୋର ତୁମେ କେମିତି ଜାଣିବ ସେକେଣ୍ଡ ସିଲେକ୍ସନ୍ ତୁମର ହେବ କି ନାହିଁ। ତାପରେ ଆମେ ଦ୍ୱିତୀୟ କ୍ୱେଶ୍ଚନ୍ ଯେଉଁଟା ପିଲାମାନେ ଆଲୋଚନା କରିବା, ଦେଖିପାରୁଥିବ ଆମର ସେକେଣ୍ଡ କ୍ୱେଶ୍ଚନ୍ ରହିଛି କ'ଣ ନା, ସେକେଣ୍ଡ କ୍ୱେଶ୍ଚନ୍ ରହିଛି ଫାର୍ଷ୍ଟ ସିଲେକ୍ସନ୍ ପିଲାମାନେ ଆଡ଼ମିସନ୍ କରୁନାହାନ୍ତି। ପିଲାମାନେ, ଆମେ ସାମ୍ସ ସହିତ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ସ ସହିତ ମଧ୍ୟ ଆମେ ପରିଚିତ। ଆମେ ଯାହା କଣ୍ଟାକ୍ଟ କରୁଥିଲୁ ବା ଯୋଗାଯୋଗ କରୁଥିଲୁ, ଆମର ବି ଫ୍ରେଣ୍ଡ ସାର୍କଲ୍ ଭିତରେ ଆମେ ବି ଡିସ୍କସନ୍ କରୁଥିଲୁ ବି ଅଛନ୍ତି ସେଠି। ତୁମର ଫାର୍ଷ୍ଟ ସିଲେକ୍ସନ୍ରେ ସେ କହୁଛନ୍ତି ମାତ୍ର ତୁମର 15 କି 10% ପାଖାପାଖି ପିଲାମାନେ ଆଡ଼ମିସନ୍ ଆରି ଏରାଉଣ୍ଡ ଏତିକି ପିଲାମାନେ କରୁଛନ୍ତି। 100%ରୁ ଭାବ 10-15% ପିଲା ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରୁଛନ୍ତି। ଆମେ କହିବ, ସାର୍, ଆଡ଼ମିସନ୍ ତ ରିପୋର୍ଟିଂ ଆପଣଙ୍କର 16ରୁ 18 ତାରିଖ ଅଛି, ଆଜି 15 ତାରିଖ, ଆପଣ କେମିତି କହୁଛନ୍ତି ଯେ ପିଲାମାନେ ହେଉଛି 10ରୁ 15% ପିଲା ଆଡ଼ମିସନ୍ କରୁଛନ୍ତି? ପିଲା, ତୁମର ସିନା 16 ତାରିଖରୁ 18 ତାରିଖ ରିପୋର୍ଟିଂ, କିନ୍ତୁ ତୁମର ପା ଫ୍ରିଜ୍ ସ୍ଲାଇଡ୍ ଅପ୍ର ଅପସନ୍ 13 ତାରିଖରୁ ଆଭେଲେବଲ୍ ହେଇଯାଉଛି 18 ତାରିଖ ପର୍ଯ୍ୟନ୍ତ। ଆଜି 15 ତାରିଖ। ଯେ କାଲି 16 ତାରିଖ ଆଡ଼ମିସନ୍ କରିବ, ମ୍ୟାକ୍ସିମମ୍ ପିଲା କରିଛନ୍ତି ସେ 10-15% ପିଲାମାନେ, ହାର୍ଡ଼ଲି ବଢ଼ିକି ନହେଲେ 20% ପିଲାମାନେ ହେବ। ଆହୁରି ଭାବ, 80% ପିଲାମାନେ ଏଇ ସ୍ଲାଇଡ୍ ଅପ୍ ଧନ୍ଦାରେ ପିଲାମାନେ ଅଛନ୍ତି। ତୁମେ ଯେଉଁ କହୁଛ, ସାର୍, ଆମର ଭଲ କଲେଜ ଆସିନି ସାର୍, ଆସିବ କି ନାହିଁ? ପିଲାମାନେ, 100% ଆସିବ। ଯେଉଁମାନେ 1000 ଭିତରେ ର୍ୟାଙ୍କ ରଖିଛ, ତୁମେ ନିହାତି ଗୋଟେ ଭଲ ଅଟୋନମସ୍ କଲେଜ ବା ୟୁନିଭର୍ସିଟି ତୁମର ଚାନ୍ସ ରହୁଛି। ଏଇଟା ମନେ ରଖ। ଫାର୍ଷ୍ଟ ସିଲେକ୍ସନ୍ରେ କେହି ପିଲାମାନେ ଆଡ଼ମିସନ୍ ହେବେନି। ତାର ବି ରିଜନ୍ ଅଛି କାହିଁକି ହେବେନି। ନା, ଗୋଟିଏ ଜିନିଷ ପାଇଁ ହେବେନି, ସେମାନେ ଯେହେତୁ ସ୍ଲାଇଡ୍ ପାଇଁ ପିଲାମାନେ ସେ ହେଉନାହାନ୍ତି ଆଡ଼ମିସନ୍। ଯେହେତୁ ସ୍ଲାଇଡ୍ ଉପରେ ଅପସନ୍ ରହୁଛି, ସେ ସେଇଥିପାଇଁ ପିଲାମାନେ ହେଉନାହାନ୍ତି। ଏବେ ଜାଣିଲ କାହିଁକି ତୁମର ହେଉଛି ଫାର୍ଷ୍ଟ ସିଲେକ୍ସନ୍ରେ ପିଲାମାନେ ଆଡ଼ମିସନ୍ ନେଉନାହାନ୍ତି? କେହି ନେଉନାହାନ୍ତି ପିଲାମାନେ। ତୁମର ଫାର୍ଷ୍ଟ ଆଡ଼ୁ 100 ର୍ୟାଙ୍କ ଭିତରେ ପିଲାମାନେ ନେଉଛନ୍ତି। ଛୋଟ ଛୋଟ ସବଜେକ୍ଟରେ ସେମିତି 59 ପାଖାପାଖି ପିଲା ଆଡ଼ମିସନ୍ ନେଉଛନ୍ତି, ର୍ୟାଙ୍କ ଅନୁଯାୟୀ ମୁଁ କହୁଛି। ହେଲା, ଆଉ 100 ପରେ ଯେଉଁମାନେ, ସେମାନେ ନେଉନାହାନ୍ତି। ସେମାନେ ୟୁନିଭର୍ସିଟି ଚାହୁଁଛନ୍ତି। ସମସ୍ତଙ୍କର ପିଲାମାନେ ଉଚ୍ଚା ଆଶା ରହିଛି। ହେଲା, ସେଥିପାଇଁ ପିଲାମାନେ ବହୁତ ମାତ୍ରାରେ ଆଡ଼ମିସନ୍ ପିଲାମାନେ କରୁନାହାନ୍ତି। ସବୁ ସେଇ ଥାର୍ଡ଼ ସିଲେକ୍ସନ୍ରେ 70% ଆଡ଼ମିସନ୍ ହେବ, 30% ମାନେ 20% ଭଳିଆ ଫାର୍ଷ୍ଟ ମାନେ ସେକେଣ୍ଡ ସିଲେକ୍ସନ୍ରେ ହେବ। ଏଇଟା ତାର ହେଉଛି ପିଲାମାନେ, ତୁମେ ଏଇଟା ବୁଝିଯାଅ। ବ୍ୟତିବ୍ୟସ୍ତ ତୁମେ ହେଉଛ, ବ୍ୟସ୍ତ ହେଉଛ, ମୋତେ ମେସେଜ୍ କରୁଛ। ହେଲା, ତୁମେ ବୁଝିଯାଅ ଜିନିଷଟାକୁ ଆକ୍ଚୁଆଲି କ'ଣ ହେଉଛି। ମୁଁ ସେଇଥିପାଇଁ ତୁମ ପାଇଁ ଆଣିଲି ଭିଡ଼ିଓଟି। ତାପରେ ପିଲାମାନେ ଦେଖ, ଏଇଟା ମୁଁ ବର୍ତ୍ତମାନ ଆଲୋଚନା କରୁଥିଲି। ତୁମର ଯେଉଁ ତୃତୀୟ ପଏଣ୍ଟଟି ଅଛି ପିଲାମାନେ ଦେଖ, କହୁଛି କ'ଣ ଅଛି ତୃତୀୟ ପଏଣ୍ଟ। ଦେଖ ଯେ ପିଲାମାନେ, ତୁମର ଯେଉଁ ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍ ହେବେ ପିଲାମାନେ, ମୁଁ କହୁଛି ଫାଷ୍ଟ ଯେଉଁ ଫାଷ୍ଟରେ ଫାର୍ଷ୍ଟ ସିଲେକ୍ସନ୍ରେ ତୁମର 15% ପାଖାପାଖି ପିଲା ଆଡ଼ମିସନ୍ କରୁଛନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ। ସେମିତି ସେକେଣ୍ଡ ସିଲେକ୍ସନ୍ରେ ଯଦି ଆମେ ଦେଖିବା, ସେକେଣ୍ଡ ସିଲେକ୍ସନ୍ରେ ଏଇଟା ବଢ଼ିକି ପିଲାମାନେ 30 ପାଖାପାଖି ଧରିପାରେ, 30% ଧରିପାରେ। କିନ୍ତୁ ମ୍ୟାକ୍ସିମମ୍ ପିଲାମାନେ ଥାର୍ଡ଼ ସିଲେକ୍ସନ୍ରେ ପିଲାମାନେ ସିଲେକ୍ସନ୍ କରିବେ, କାରଣ ସମସ୍ତଙ୍କୁ ଉପରକୁ ଯିବା ପାଇଁ ଇଚ୍ଛା ରହିଛି। ହେଲା, ତୁମର ପାଖାପାଖି 55% ପିଲା, 55% ପିଲା ପିଲାମାନେ ଥାର୍ଡ଼ ସିଲେକ୍ସନ୍ରେ କରିବେ। ଏଇଟା ହେଉଛି ତା'ର ମେନ୍ ହେଉଛି ତରିକା। ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁମାନଙ୍କର ଭଲ କଲେଜ ଯେଉଁମାନେ ପାଇବାର ଇଚ୍ଛା ଅଛି, ତୁମେ ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ତୁମର ରହୁଛି କ'ଣ ନା, ତୁମ ପାଖରେ ଗୋଟେ ବ୍ରହ୍ମାସ୍ତ୍ର ଅଛି ନା ସ୍ଲାଇଡ୍। ତୁମେ ଏଇଟାକୁ କର ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ। କିଛି ପିଲା ବି ଡାଉଟ୍ ରହୁଛନ୍ତି। ଥାର୍ଡ଼ ସିଲେକ୍ସନ୍ ଯେତେବେଳେ ଆସିଯିବ, ତୁମେ ଥାର୍ଡ଼ ସିଲେକ୍ସନ୍ ଭିତରେ ତୁମେ ଫ୍ରିଜ୍ ଅପସନ୍ଟାକୁ ପିଲାମାନେ ଦବେଇ ଦେବ। ଥାର୍ଡ଼ ଅପସନ୍ ପରେ, ବର୍ତ୍ତମାନ କିଛି ନୁହେଁ, କାରଣ ଥାର୍ଡ଼ ଅପସନ୍ ଭିତରେ ତୁମ ସିଟ୍ ଚେଞ୍ଜ ହେବାର ଯଥେଷ୍ଟ ପସିବିଲିଟି ପିଲାମାନେ ରହିଛି। ତୁମେ ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ତୁମର ସ୍ଲାଇଡ୍ ଅପ୍ କରିପାରିବ। ଯେତେବେଳେ ଥାର୍ଡ଼ ସିଲେକ୍ସନ୍ ପିଲାମାନେ ବାହାରିଯିବ କଲେଜ ପ୍ରିଫରେନ୍ସ, ତୁମେ ସେତେବେଳେ ଯାଇକି ଫ୍ରିଜ୍ କରିବ। ଫାର୍ଷ୍ଟ ସେକେଣ୍ଡ ଆରାମସେ କର, ଥାର୍ଡ଼ ସିଲେକ୍ସନ୍ରେ ଫ୍ରିଜ୍ କରିଦେବ। ହେଲା, ତାପରେ ତୁମର ଫୋର୍ସ ଆଉ ଆସିବନି, ତୁମର ୱେଟିଂ ଲିଷ୍ଟ ଆସିବ। ଆଉ ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ହେବ, ତୁମକୁ ସେମାନେ କ'ଣ କରିବେ ପିଲାମାନେ? ତୁମକୁ ମେସେଜ୍ କରିବେ, ନହେଲେ ପିଲାମାନେ କଲ୍ କରିବେ କଲେଜ ତରଫରୁ। ବୁଝିପାରିଲ? ତାହେଲେ ତୁମକୁ ଭଲ କଲେଜ ପାଇବା ପାଇଁ ହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆଉ ସେଇ ଥାର୍ଡ଼ ସିଲେକ୍ସନ୍ରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ନା ଫ୍ରିଜ୍ କରିଦେବା ପାଇଁ ପଡ଼ିବ। ମନି ପେମେଣ୍ଟ କରିଦେବ, ଫ୍ରିଜ୍ କରିଦେବ, ତାପରେ ଇଣ୍ଟିମେସନ୍ ଡାଉନଲୋଡ଼୍ କରିଦେଇକି ଆଡ଼ମିସନ୍ କରିଦେବ। ହେଲା। ଆଉ ଯଦି ଯେଉଁମାନଙ୍କର ଆଡ଼ମିସନ୍ ପିଲାମାନେ ହେଇପାରିଲାନି ବା କମ୍ ମାର୍କ ରହିଲା, ଭୁଲଭାଲ ରହିଲା, ସେମାନେ ସେ ପିଲାମାନେ ୱେଟିଂ ଲିଷ୍ଟ ପର୍ଯ୍ୟନ୍ତ ସେମାନେ ୱେଟ୍ କରିବେ। ତାଙ୍କ ପାଖକୁ ପିଲାମାନେ ମେସେଜ୍ ଯିବ, କଲ୍ ଯିବ କଲେଜରୁ। ହେଲା। ଏଇଟା ଥିଲା ମୋର ସମ୍ପୂର୍ଣ୍ଣ ଇନଫର୍ମେସନ୍। ମୁଁ ଆଶା କରୁଛି, ସମ୍ପୂର୍ଣ୍ଣ ଭିଡ଼ିଓକୁ ବୁଝିବା ପାଇଁ ହେଲେ ତୁମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ। ତାହେଲେ ତୁମେ ସମ୍ପୂର୍ଣ୍ଣ ଜିନିଷ ପିଲାମାନେ ବୁଝିପାରିବ। ଆଶା କରୁଛି, ଏଇ ସିପିଇଟିର ଏଇ ଇନଫର୍ମେସନ୍ ଯେଉଁଟା ମୁଁ ଦେଲି, ସେଇଟା ନିହାତି ତୁମ ପାଇଁ ଲାଭଦାୟକ ହେଇଥିବ। ଯଦି ମୋ ଭିଡ଼ିଓଟା ପିଲାମାନେ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପିଲାମାନେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।